ଯାଜପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତରେ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମହେଶ୍ୱରପୁର ସରପଞ୍ଚ ସୁଜିତ ରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପଞ୍ଚାୟତରେ କାର୍ଯ୍ୟକାରୀ ହୋଇଥିବା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନର ରିପୋର୍ଟ ପ୍ରଦାନ କରିଥିଲେ। ଏ ଅବସରରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ପଞ୍ଚାୟତ ପ୍ରଭାରୀ ଦିଲୀପ ଜେନା, ବ୍ଲକ ବିଜେଡ଼ି ସଭାପତି ପରେଶ ବିଶ୍ୱାଳ, ଜିଲ୍ଲା ବିଜେଡ଼ି ଉପସଭାପତି ଗଣେଶ ମହାକୁଡ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ନାୟକ, ସମାଜସେବୀ ତୁଷାର ରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ରୂପରେଖ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରିବା ସହ ଯାଜପୁର ନିର୍ବାଚନ ମଣ୍ଡଳୀର ବିକାଶ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଏକ ଷ୍ଟଲ ବି କରିଥିଲା। ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଚାଲିଛି ତାହା ଆଜି ପଞ୍ଚାୟତବାସୀଙ୍କ ସମ୍ମୁଖରେ ଆମେ ସବୁ ଉପସ୍ଥାପନ କରୁଛୁ। ପଞ୍ଚାୟତବାସୀ ସମସ୍ତେ ଜାଣିଛନ୍ତି, ତା ପରେ ବି ଆମେ ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ପାଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାମ, ତା ଦେହରେ ଭତ୍ତାର ବର୍ଦ୍ଧିତ ଭତ୍ତା ହଉ ବା ଆମର ପାଚିକାମାନଙ୍କର ସହାୟତା ରାଶି ବୃଦ୍ଧି ହଉ ବା ଆପଣଙ୍କର ଲକ୍ଷ୍ମୀ ବସ୍ ହଉ, ଯେତେ ପ୍ରକାର ଯୋଜନା ଲୋକାଭିମୁଖୀ ଯୋଜନା ଅଛି ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ନବୀନ ବାବୁଙ୍କର ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସେମାନେ ସବୁ ଗାଁର ପ୍ରତ୍ୟେକ ମହିଳା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ। ହଜାର ହଜାର ଲୋକ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଯୋଗ ଦେଇଛନ୍ତି। ମହେଶ୍ୱରପୁର ପଞ୍ଚାୟତରେ କହିବାକୁ ଗଲେ ରାସ୍ତାଘାଟ ପାଖରୁ ଆରମ୍ଭ କରି ସ୍କୁଲ କଲେ ସବୁ ଜିନିଷର ଡେଭଲପମେଣ୍ଟ କରାଯାଇଛି। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।